ନମସ୍କାର। ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟଙ୍କର ବହୁଚର୍ଚ୍ଚିତ ଉପନ୍ୟାସ ହେଉଛି ଯାଜ୍ଞସେନୀ। ଏହି ଉପନ୍ୟାସଟିରେ ପ୍ରତିଭା ରାୟ ଗୋଟିଏ ନାରୀର ଚରିତ୍ରକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ସେହି ନାରୀ ଜଣକ ହେଲେ ଯାଜ୍ଞସେନୀ, ଯିଏକି ଦ୍ରୁପଦ ରାଜାଙ୍କର କନ୍ୟା ତଥା ଏ ସୃଷ୍ଟିର ଯେ କର୍ତ୍ତା ସେହି କୃଷ୍ଣଙ୍କର ସଖୀ ହେଉଛନ୍ତି କୃଷ୍ଣା। ଯେତେବେଳେ କୃଷ୍ଣ ସମସ୍ତଙ୍କୁ ପ୍ରଶ୍ନ କରିଛନ୍ତି, ସେହି ସମୟରେ ସଖୀ କୃଷ୍ଣା ମଧ୍ୟ କୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି। ସେତେବେଳେ କୃଷ୍ଣ କହୁଛନ୍ତି, କୃଷ୍ଣ ଲଜ୍ଜିତ ହେବାର ଅଭିନୟ କରି କହିଲେ, ମୋ ଦୁର୍ବଳତା ତ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନେ ପରିବ୍ୟାପ୍ତ। ଏ ଅନନ୍ତ ବିଶ୍ୱବ୍ରହ୍ମାଣ୍ଡକୁ ନେଇ ଖେଳିବା ହିଁ ମୋର ଦୁର୍ବଳତା। ମୋତେ ଯିଏ ବେଶୀ ଭଲ ପାଏ, ତାକୁ ହିଁ ମୁଁ ବେଶୀ ଅପଦସ୍ଥ କରେ। ମୁଁ ଯାହାକୁ ବେଶୀ ଭଲ ପାଏ, ତାକୁ ହିଁ ବିପଦରେ ପକାଏ। ଯିଏ ଭାବେ କୃଷ୍ଣ ମୋର, ମୁଁ ତା ପାଖରେ ମାୟା ହୋଇଯାଏ। ଯିଏ ଭାବେ ମୁଁ କୃଷ୍ଣର, ମୁଁ ତା ପାଖରେ ବନ୍ଧା ପଡ଼ିଯାଏ। ମୁଁ ଯାହାକୁ ଗଢ଼େ, ତାକୁ ହିଁ ଭାଙ୍ଗେ। ସେଇ ମୋର ଆନନ୍ଦ। ଧନ୍ୟବାଦ।